ମହଙ୍ଗା ପଡ଼ିଲା ଘର ବାରଣ୍ଡାରେ ଶୋଇବା। ଖେଳ କରିଦେଲା ବିଷଧର ନାଗସାପ। ହଁ ଆଜ୍ଞା, ଘର ବାହାରେ ଶୋଇବା ଏକ ବଡ଼ ବିପଦ ହୋଇପାରେ, ଯାହାକୁ ନେଇ ଏକ ଅଜବ ଏବଂ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପିଲା ଘର ବାରଣ୍ଡାରେ ଶୋଇଥିବା ବେଳେ ତାର ଅଜଗକୁ କାମୁଡ଼ି ଦେଇଛି ସାପ। ଫଳରେ ବାଳକଟିର ମୃତ୍ୟୁ ଘଟିଛି। ଏହି କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏକଦମ ସତ ଘଟଣା। ପିଲାଟିର ପ୍ରାଇଭେଟ ପାର୍ଟକୁ କାମୁଡ଼ି ଦେବାରୁ ସାପ ବିଷ ସମ୍ପୂର୍ଣ୍ଣ ଶରୀରରେ ଖେଳି ଯାଇଥିଲା, ଆଉ ମେଡିକାଲ ନେଇ ଯିବା ବାଟରେ ହିଁ ପ୍ରାଣ ହରାଇଛି ଅଂଶୁମାନ। ବିହାର କୋଇଲୱା ଥାନା ଅନ୍ତର୍ଗତ ଶ୍ରୀପାଲପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। 15 ବର୍ଷର ବାଳକ ଅଂଶୁମାନ ହାଫ୍ ପ୍ୟାଣ୍ଟ ପିନ୍ଧି ଘର ଅଗଣାରେ ଶୋଇଥିଲା। ଏହି ସମୟରେ ବିଷାକ୍ତ ନାଗ ସେଠାକୁ ଆସି ତାକୁ କାମୁଡ଼ି ଦେଇଛି। ତେବେ ଏହି ସାପ ଅଂଶୁର ପ୍ରାଇଭେଟ ପାର୍ଟକୁ କାମୁଡ଼ି ଦେଇଥିବା ଜାଣିବାକୁ ମିଳିଛି। ସାପ କାମୁଡ଼ିବା ପରେ ଯନ୍ତ୍ରଣାରେ ପାଟି କରି ଉଠିଥିଲା ଅଂଶୁ। ପିଲାଟିର କାନ୍ଦ ଶୁଣି ପରିବାରର ସମସ୍ତ ସଦସ୍ୟ ଉଠି ଆସିଥିଲେ ଏବଂ ଅଂଶୁର ଅବସ୍ଥା ଦେଖି ତାକୁ ମେଡିକାଲକୁ ନେଇଥିଲେ। କିନ୍ତୁ ମେଡିକାଲକୁ ଚିକିତ୍ସା ପାଇଁ ନେବା ବାଟରେ ଅଂଶୁ ପ୍ରାଣ ହରାଇଛି। ତେବେ କୁହାଯାଉଛି ଯେ ଅଂଶୁକୁ ମେଡିକାଲ ନେବାରେ ବିଳମ୍ବ କରିଦେଇଥିଲେ ତାଙ୍କ ପରିବାର ଲୋକ। ଏହା ମଧ୍ୟରେ ଅଂଶୁକୁ କାମୁଡ଼ିଥିବା ନାଗ ସାପକୁ ପିଟି ପିଟି ମାରି ଦେଇଥିଲେ ପରିବାର ସଦସ୍ୟ। ସାପ କାମୁଡ଼ିବା ପରେ ପରିବାର ଲୋକେ ଅଂଶୁକୁ ପ୍ରଥମେ ଜଣେ ଲୋକ ପାଖକୁ ନେଇଥିଲେ, କିନ୍ତୁ ଅଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ଅଂଶୁକୁ ଧରି ଆରା ସଦର ଡାକ୍ତରଖାନାକୁ ନେଇଥିଲେ ପରିବାର। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପାଟନା ପଠାଯାଇଥିଲା। କିନ୍ତୁ ପାଟନା ମେଡିକାଲକୁ ଯିବା ବାଟରେ ଅଂଶୁମାନ ପ୍ରାଣ ହରାଇଛି। ତେବେ 15 ବର୍ଷର ପୁଅକୁ ହରାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.